ମ୍ୟୁଜିକ୍ ସହିତ ସମତାଳରେ ଉଠୁଛି ଗୋଡ଼। ନୃତ୍ୟରେ ପାରଙ୍ଗମତା ପାଇଁ ଚାଲିଛି ଏଭଳି ଅଭ୍ୟାସ। କେବେ ଆଧୁନିକ ସଙ୍ଗୀତର ତାଳରେ ତ କେବେ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟର ଛନ୍ଦରେ ପଡ଼ୁଛି ପାଦ। ଭାଗ ନେଇଛନ୍ତି କିଶୋର, ଯୁବତୀ ଓ ମହିଳା। ତେବେ ଅଧିକ ସଂଖ୍ୟକ କିଶୋର ଓ ଯୁବତୀଙ୍କୁ ଏଠାରେ ଦେଖିବାକୁ ମିଳୁଛି। କେବଳ ନୃତ୍ୟ ନୁହେଁ, ଏଠାରେ ଏକ ଏକାଡେମୀ ଖୋଲି ପିଲାଙ୍କୁ ନୃତ୍ୟ, ସଙ୍ଗୀତ ଓ ମାର୍ଶାଲ ଆର୍ଟ ଶିକ୍ଷା ଦେଉଛନ୍ତି ଜାତୀୟ ସ୍ତରର ନୃତ୍ୟଶିଳ୍ପୀ ଧର୍ମେଶ ମେହେର। କିଏ ନୃତ୍ୟ ଶ୍ରେଣୀରେ ନାଁ ଲେଖିଛନ୍ତି ତ କାହାକୁ ଦିଆଯାଉଛି ଜୁମା ଆଉ ମାର୍ଶାଲ ଆର୍ଟର ପ୍ରଶିକ୍ଷଣ। ନୂଆପଡ଼ାରେ ଏଭଳି ନିଆରା ନୃତ୍ୟ ମନ୍ଦିର ଅନେକ ବଣମଲ୍ଲୀଙ୍କ ସୌରଭ ବିଚ୍ଛୁରିତ କରାଇବାରେ ସହାୟକ ହେବ ବୋଲି କହିଛନ୍ତି ସ୍ଥାନୀୟ ଜଣେ ବୁଦ୍ଧିଜୀବୀ ପୃଥ୍ୱୀରାଜ ମହାନ୍ତି। ଜଣେ ଛାତ୍ର କହିଛନ୍ତି ଯେ ଏହି ଅନୁଷ୍ଠାନ ମୋର ଦକ୍ଷତା ବୃଦ୍ଧି ପାଇଁ ଯଥେଷ୍ଟ ସହଯୋଗ କରୁଛି। ଆମର ଅଞ୍ଚଳରେ ଏ ପ୍ରକାର ପ୍ରତିଭାମାନେ ଅଛନ୍ତି ଯେଉଁମାନେ କି ସେହି ଧର୍ମେଶ ଡ୍ୟାନ୍ସ ଗ୍ରୁପ ତରଫରୁ ବିଭିନ୍ନ ଭାରତର କୋଣ ଅନୁକୋଣକେ ଯାଇକିରି ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗୀ ହେଇକିରି ବିଜୟୀ ହାସଲ ବି କରିସାରିଛନ୍। ନିହାତି ଭାବରେ ଓଡ଼ିଶାର ଗୋଟେ ଉପାନ୍ତ ଅଞ୍ଚଳରେ ଏ ଭଳିଆ ଗୋଟେ ପ୍ରଶିକ୍ଷଣ ଶିବିର, କଳାତ୍ମକ ପ୍ରଶିକ୍ଷଣ ଶିବିର ଖୋଲିବାରଟା ଅତ୍ୟନ୍ତ ପ୍ରଶଂସନୀୟ କାମ। ଯେତେବେଳେ ସମର ସିଜନ୍ ଆସିଲା, ଆମେ ବହୁତ ବୋର୍ ହେଉଥିଲୁ ଘରେ, କିଛି କରିବାକୁ ନଥିଲା। ତ ଆମେ ଯେତେବେଳେ ଜାଣିବାକୁ ପାଇଲି କି ଖରିଆର ଯେମିତି ଛୋଟ ଜାଗାରେ ଧର୍ମେଶ ଡ୍ୟାନ୍ସ ଏକାଡେମୀରେ କରାଟେ, ଡ୍ୟାନ୍ସ, ସ୍ପୋକନ୍ ଇଂଲିଶ ସବୁ ଶିଖା ହେଉଛି, ତ ମୁଁ ସଡନ୍ଲି ଜଏନ୍ କଲି ସେଇଟା। ଆଉ ବହୁତ କିଛି ଶିଖିବାକୁ ପାଇଲି ଏତେ ଛୋଟ ଟାଇମ୍, ଏତେ କମ୍ ଟାଇମ୍ରେ। ଧର୍ମେଶ ଡ୍ୟାନ୍ସ ଏକାଡେମୀରେ ବଢ଼ିବାରେ ଲାଗିଛି ପିଲାଙ୍କ ସଂଖ୍ୟା। ଜାତୀୟ ସ୍ତରର ରିଏଲିଟି ଶୋରେ ସୁନାମ ଅର୍ଜନ କରିଥିବା ଧର୍ମେଶ ମେହେର ସ୍ଥାନୀୟ ପିଲାଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ମଞ୍ଚରେ ପହଞ୍ଚାଇବାର ସ୍ୱପ୍ନ ଦେଖି ଏହି ନୃତ୍ୟ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ପିଲାଙ୍କ କାନ୍ଧରେ ହାତ ରଖି କେତେବେଳେ କେଉଁ ଷ୍ଟେପ୍ ଅନୁସୃତ ହେବ ଶିକ୍ଷା ଦେଉଛନ୍ତି। କେବେ ଏକା ଏକା ନାଚୁଛନ୍ତି ତ କେବେ ପିଲାଙ୍କ ସହିତ ନାଚୁଛନ୍ତି ଧର୍ମେଶ। ସେ ଏକାଧାରରେ ଜଣେ ଡ୍ୟାନ୍ସର, କୋରିଓଗ୍ରାଫର ଓ ବ୍ରାଉନ୍ ବେଲ୍ଟ ଧାରୀ। ତାଙ୍କରି ଦ୍ୱାରା ପ୍ରତିଷ୍ଠିତ ଡ୍ୟାନ୍ସ ଏକାଡେମୀରେ ଜୁମା ଇନ୍ଷ୍ଟ୍ରକ୍ଟର ଭାବେ ଯୋଗ ଦେଇଥିବାରୁ ଗର୍ବିତ ବୋଲି କହନ୍ତି ପ୍ରଶିକ୍ଷିକା ମମତା ସୁବୁଦ୍ଧି। ଧର୍ମେଶ କହନ୍ତି, ମୁଁ ନିଜେ ବହୁ ରିଏଲିଟି ଶୋରେ ଭାଗ ନେଇଛି, ଏବେ ଆସିଛି ପିଲାଙ୍କ ବେଳ। ଏମାନଙ୍କୁ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପହଞ୍ଚାଇବାର ରହିଛି ସଂକଳ୍ପ। ନୂଆପଡ଼ା ଜିଲ୍ଲାର ଖରିଆର ଭଳିଆ ଛୋଟ ଜାଗାରେ ଧର୍ମେଶ ସାର୍ଙ୍କର ହାର୍ଡ଼ୱାର୍କ ଆଉ ଡେଡିକେସନ୍ ଦ୍ୱାରା ସେ ଡ୍ୟାନ୍ସ ଏକାଡେମୀକୁ କ୍ରିଏଟ୍ କରିଛନ୍ତି। ଆଉ ମୁଁ ଆଜ୍ ଏ ଷ୍ଟୁଡେଣ୍ଟ ଆଉ ଆଜ୍ ଏ ଜୁମ୍ବା ଇନ୍ଷ୍ଟ୍ରକ୍ଟର ବହୁତ ଗର୍ବିତ ସାର୍ଙ୍କ ସହିତ ଜଡ଼ିତ ହେବା ଯୋଗୁଁ। ଧର୍ମେଶ ଡ୍ୟାନ୍ସ ଏକାଡେମୀର ଷ୍ଟୁଡେଣ୍ଟସ୍ମାନେ ଓଡ଼ିଶାର ବାହାରକୁ ଯାଇକି ମଧ୍ୟ ନିଜର ପରଫର୍ମାନ୍ସ କରିଛନ୍ତି ଆଉ ସୁନାମ ଅର୍ଜନ କରିପାରୁଛନ୍ତି। ମୁଁ ଜଣେ ଡ୍ୟାନ୍ସର, କୋରିଓଗ୍ରାଫର, ମାର୍ଶାଲ ଆର୍ଟିଷ୍ଟ ଆଉ ଗୋଟେ ସ୍ପେଶାଲ ଜୁମ୍ବା ଇନ୍ଷ୍ଟ୍ରକ୍ଟର। ମୋର ଆଗରୁ ବହୁତ ଆଗରୁ ଡ୍ରିମ୍ ଥିଲା, ଯେତେବେଳେ ଡ୍ୟାନ୍ସ କରୁଥିଲି ତାପରେ ପରେ ବାହାରେ ମୁଁ ମୁମ୍ବାଇ, ଦିଲ୍ଲୀରେ ଟ୍ରେନିଂ ନେଲି, ଡିପ୍ଲୋମା କୋର୍ସ ମାନେ କରିଛେଁ। ତ କମ୍ପ୍ଲିଟ୍ ହେଲା ପରେ ଧର୍ମେଶ ଡ୍ୟାନ୍ସ ଏକାଡେମୀ ଗୋଟେ ଡ୍ୟାନ୍ସ ଏକାଡେମୀ ଖୋଲିଛେଁ ଖରିଆରେ। ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ବଢ଼ିଆ କ୍ଲାସ୍ କମ୍ପ୍ଲିଟ୍ ଆର୍ଟ ସ୍କୁଲ ହିସାବରେ ଓପନ୍ କରାଯାଇଛେ, ଯେଉଁଥିରେ କି ଡ୍ୟାନ୍ସ, ମ୍ୟୁଜିକ୍, ମାର୍ଶାଲ ଆର୍ଟ ସବୁ ଜିନିଷ ଶିଖାଉଛୁ ଆମେ। ମୋର ଫ୍ୟୁଚର ଏମ୍ ଅଛେ କି ଛୁଆମାନେ କିନିକରି ମୁଁ ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ରେ ପହଞ୍ଚିବାର ଅଛେ। ଖଡ଼ିଆଳ ସହରର ଏହି ଡ୍ୟାନ୍ସ ଏକାଡେମୀ 4 ବର୍ଷର ଶିଶୁ ହେଲେ ସୃଷ୍ଟି କରିଛି ଏକ ବଡ଼ ଆଶା। ନୂଆପଡ଼ା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।